ପୁଅ ଦେହ ବହୁତ ସିରିୟସ୍ ଅଛି, ମୁଁ କିଛି ମାନେ ମୋର କତିରେ ଅର୍ଥ ନାହିଁ, କିଛି କରିପାରୁନି। ସେ ବିଲବାଡ଼ି ଜାଗା ବାଡ଼ି ସବୁ ବିକ୍ରି କରିସାରିଲାଣି, ବିକ୍ରି କରିଦେଲା ଫଳରେ ତା ପୁଅଟି ସେ ହେଉଛି ଭଲ କରିପାରୁନି। ଘରର ଏକମାତ୍ର ପୁଅ, ସମସ୍ତଙ୍କ ଆଖିର ତାରା, ଏବେ ଶଯ୍ୟାଶାୟୀ, ଯାହା ଉପରେ ପୁରା ପରିବାରର ଆଶା ଭରସା। ସେ ରୋଗରେ ଆକ୍ରାନ୍ତ, ଏମିତିକା ରୋଗ ଯେ ତାର ଚିକିତ୍ସା ପାଇଁ ବାପା ମା ଜମିବାଡ଼ି ବିକି ସାରିଲେଣି, ଘର ଚଳାଇବା ପାଇଁ ବି ପଇସା ନାହିଁ, ଦିନମଜୁରିଆ ବାପା ପାଖରେ ଆଉ ସମ୍ବଳ ନାହିଁ ପୁଅର ଚିକିତ୍ସା ପାଇଁ। ଢେଙ୍କାନାଳ ଜିଲ୍ଲା ଭୁବନ ଏନ୍ଏସ୍ସିର ନୂଆ ଭୁବନ ଗୁଡ଼ିପାଟଣାର ଅଲେଖ ମଳିକଙ୍କ ପୁଅ ସନାତନ 6 ବର୍ଷ ତଳେ ପୁଅର ଦେହ ଖରାପ ହେବାରୁ ପ୍ରଥମେ ଭୁବନ, ଢେଙ୍କାନାଳ ଓ ପରେ କଟକ ବଡ଼ ଡାକ୍ତରଖାନାକୁ ନେଇ ଅଲେଖ ଚିକିତ୍ସା କରିଥିଲେ। ପୁଅ ଦେହ ବହୁତ ସିରିୟସ୍ ଅଛି, ମୁଁ କିଛି ମାନେ ମୋର କତିରେ ଅର୍ଥ ନାହିଁ, କିଛି କରିପାରୁନି। ଏତିକି ମୁଁ ନିବେଦନ କରୁଛି ସରକାରଙ୍କୁ, ମୋତେ ଯେ ସାହାଯ୍ୟ ଆର୍ଥିକ ଦେଲେ ମୁଁ ଭାବୁଛି ମୋ ଛୁଆଟାକୁ ଭଲ କରିବି ବୋଲି, କିନ୍ତୁ ମୋ କତିରେ କିଛି ସମସ୍ୟା ନାହିଁ ବୋଲି ମୁଁ ଛୁଆଟାକି ମାନେ କିଛି ଭଲ କରିପାରୁନି। ତା ମାଆ ଛୁଣ୍ଡ ବୋଲି, ତା ମାଆ ନାହିଁ ଚାଲିଯାଇଛି ବୋଲି ମୁଁ ସେଥିପାଇଁ ଅବହେଳା ମାନେ ମୋ ଇଏରେ ମୁଁ ରହିଯାଉଛି, ମାନେ ଛୁଆଟାକୁ ଭଲ କରିପାରୁନି। ଆଉ କ'ଣ ଆଜ୍ଞା, ସବୁ ଯାହା ଯେମିତି ଥିଲା ଯିବା ଆସିବାରେ ସବୁ ପଇସା ପତ୍ର ସବୁ ଖର୍ଚ୍ଚ ହୋଇଛି, ଆଉ 5 ପଇସା ଆମ କତିରେ ନାହିଁ। ତ ଆଉ କିଛି ସାହାଯ୍ୟ ହେଲେ ସରକାରରୁ, ସେ ପିଲାଟି ତା'ର ମାଆ ନାହିଁ, ସେ ଟିକେ ଭଲ ହେଇକିରି ଘରକୁ ଆସନ୍ତା, ତା'ର ଆଉ 5 ଚିନ୍ତା ନାହିଁ, ସେଇ ଗୋଟିକ ପୁଅ। ଅର୍ଥ ଅଭାବରୁ ଏହି ଗରିବ ପରିବାରର ଘରେ ଚୁଲି ବର୍ତ୍ତମାନ ଅନ୍ୟମାନଙ୍କ ଦୟାରେ ଜଳୁଛି, ସରକାରଙ୍କ ଠାରୁ ମିଳୁଥିବା ଚାଉଳ ମାତ୍ର କେଇଟା ଦିନ ଯାଉଛି। ସନାତନର ଚିକିତ୍ସା ପାଇଁ ଅର୍ଥର ଅଭାବ ଥିବାରୁ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି ପରିବାର ଓ ପଡ଼ୋଶୀ। ଛୁଆଟିକି ନେଇକିରି ମାଆ ମରିଗଲା, ଯେ ସାନ ଝିଅଟି କ୍ଷୀର ଖାଉଥିଲା, ଯେ ମାଆଟି ମରିଗଲା, ସେ ବାୟାଣୀ ଦୋଷ ଥିଲା, ଆଉ ପୁଅଟି ରୋଗ ବେମାର ହେଲା, ଦେହ ବାରି ଯାହା ଥିଲା ଘର ଦ୍ୱାର ବି ବିକି ସାରିଲାଣି। ସନାତନକୁ ଆମେ ଭୁବନରୁ ଢେଙ୍କାନାଳ, ଢେଙ୍କାନାଳ କଟକ ନେଇ ଆଜି 6 ବର୍ଷ ହେଲା ଆମେ ଟ୍ରିଟମେଣ୍ଟ କରୁଛୁ। ଟ୍ରିଟମେଣ୍ଟ କରୁଛୁ ଯେ ସେ ଯେଉଁ ସନାତନର ବାପା ଯିଏ, ସେ ବିଲବାଡ଼ି ଜାଗା ବାଡ଼ି ସବୁ ବିକ୍ରି କରିସାରିଲାଣି, ବିକ୍ରି କରିଦେଲା ଫଳରେ ତା ପୁଅଟି ସିଏ ହେଉଛି ଭଲ କରିପାରୁନି। ଯେଉଁ ଭଲ କରି ନ ପାରୁଛି ସେ ସମସ୍ତଙ୍କ ପଇସା ଅର୍ଥ ତା କଥାରେ କିଛି ନାହିଁ, ପଇସା ନାହିଁ ସିଏ କ'ଣ କରିବ, ସେ ପଇସା କିଛି ସରକାର ଯଦି ସାହାଯ୍ୟ କଲେ ସିଏ ନେଇ ତା ଛୁଆଟି ଭଲ କରିବ। ଯଦି କେହି ସହୃଦୟ ବ୍ୟକ୍ତି ସନାତନକୁ ସହାୟତା କରିବାକୁ ଚାହୁଁଛନ୍ତି ତେବେ ଏହି ଆକାଉଣ୍ଟ ନମ୍ବରରେ ଟଙ୍କା ପଠାଇ ପାରିବେ। ଭୁବନରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।